ନମସ୍କାର, ମୋ ନାଁ ମୀନାଲତା ନାୟକ। ମୁଁ ଭାରତ ଅନୁଷ୍ଠାନର ଜଣେ କର୍ମୀ ଅଟେ। ବର୍ତ୍ତମାନ ମୁଁ ଡିଜିଟାଲ ଗ୍ରୀନ ଏବଂ ଭାରତ ଉଭୟର ମିଳିତ ଉଦ୍ୟମରେ ଚାଲିଥିବା ଯେଉଁ ଭିଡ଼ିଓ ଶୋ 4ଟି ଗ୍ରାମରେ ଦେଖାଉଛି, ତ ସେଥିରେ ମୁଁ ପୋଷଣ ବଗିଚା ଦେଖାଇଥିଲି ଲୋକମାନଙ୍କୁ। ତ ସେଥିରେ ପ୍ରତ୍ୟେକ ଗ୍ରୁପରେ 75% ଲୋକ ପୋଷଣ ବଗିଚା କରିବା ପାଇଁ ଆଗ୍ରହୀ ହୋଇଥିଲେ ଆଉ କରିଛନ୍ତି ମଧ୍ୟ। ଆଉ ମୁଁ ଯାଇକି ମଧ୍ୟ ତାକୁ ଭିଜିଟ୍ କରିଛି, ଆଡପ୍ସନ୍ ଦେଖିଛି, ତ ବହୁତ ଭଲ ସେମାନେ କରିଛନ୍ତି। ପୋଷଣ ବଗିଚା କରିବା ଦ୍ୱାରା ଆମେ କ'ଣ ଉପକାର ପାଇବା ବା କ'ଣ ଆମେ ତା ସହିତ ଲାଭବାନ ହେବା ସେଇଟା ଲୋକମାନେ ଜାଣିନଥିଲେ, ତେଣୁ ଏଇ ଭିଡ଼ିଓ ସୋ ମାଧ୍ୟମରେ ସେମାନେ ସେଟା ବୁଝିପାରିଛନ୍ତି। ଆମର ଗ୍ରୁପର ନାମ ହେଲା ନେତାଜୀ ଏସ୍ଏଜି। ମୁଁ ନେତାଜୀ ଏସ୍ଏଜିର ସମ୍ପାଦିକା ଅଛି ଏବଂ ଆମର ପ୍ରତି ମାସକୁ 2 ଥର ଭିଡ଼ିଓ ସୋ ଦେଖୁ। ଭାରତ ଆଉ ଡିଜିଟାଲ ଗ୍ରୀନରେ ସେ ମୀନା ଦିଦି ଆମକୁ ଏକ ପୋଷଣ ବଗିଚା ଦେଖାଇଥିଲେ। ଆମେ ଏବେ ବାରି ଥାଇକି ବି ଆମେ କିଛି କରିପାରୁନଥିଲୁ, ସେମିତି ଖାଲି ଗୋଟେ ଫର୍ମାଲିଟି ଗଛ ଲଗାଉ, କିନ୍ତୁ ପୋଷଣ ବଗିଚା ଦେଖିବା ଦ୍ୱାରା ଆମେ ସବୁ ପ୍ରକାରର ଗଛ ଲଗାଇ ପାରୁଛୁ। ଅଳ୍ପ ଅଳ୍ପ ସାଇଜରେ କେମିତିରେ ସବୁ ପ୍ରକାର ଗଛ ତିଆରି ହେଉଛି ଏବଂ ତା ଦେହରେ ସାର ମସଲା କମ୍ ଦେଇକି ଖତ ସାର ଦେଉଛୁ, ଦେଇକି ଆମେ ସବୁ ପ୍ରକାର ଫସଲ ତିଆରି କରିପାରୁଛୁ। ତା ସାଙ୍ଗରେ ଆମର ପୋଷଣ ବଗିଚାରେ ଧନିଆ ଗଛ ପକାଇଛୁ, ଫୁଲକୋବି ଲଗାଇଛୁ, ଟମାଟର ଏବଂ କଞ୍ଚା ଲଙ୍କା ଆଉ ଅମୃତଭଣ୍ଡା, ହାଇବ୍ରିଡ଼ ଅମୃତଭଣ୍ଡା ଲଗାଇଛୁ, କାବୁଲ କଦଳୀ ଗଛ ଚାରା କିଣିକି ଆଣି ତାକୁ ବି ଲଗାଇଛୁ, ଆଉ ଆମର ବାଇଗଣ ଲାଗିଛି। ବାଡ଼ିରୁ ଆମେ ନିଜେ ପନିପରିବା ତୋଳିକି ଆଣିକି ସବୁଜ ପନିପରିବା ଖାଇପାରୁଛୁ। ବଜାରରୁ ଆଣିଲା ବେଳୁ ଶୁଖିଲା ପଚଡ଼ା ଆଣୁଥିଲୁ, ତା ଭିତରେ ରହିପାରୁନଥିଲା ଦିନେ 2 ଦିନରେ। ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାଡ଼ିରୁ ଆଣିଛୁ, ତ ରୋଷେଇ କରିକିନି ଖାଉଛୁ। ଏବଂ ଆମର କୁକୁଡ଼ା ବତକ ରଖିବା ଦ୍ୱାରା ଆମର ଅଣ୍ଡା ଦେଉଛନ୍ତି, ଆମ ପିଲାମାନେ ବି ଅଣ୍ଡା ଖାଇପାରୁଛନ୍ତି। ଗଡ଼ିଆ ଅଛି, ଗଡ଼ିଆରେ 2000 ଟଙ୍କାରେ ମୁଁ ଜାଁଳ ଛାଡ଼ିଥିଲି ଗତ ବର୍ଷ, କିନ୍ତୁ 20,000 ଟଙ୍କାରେ ମୁଁ ମାଛ ବିକିଥିଲି। ଏ ବର୍ଷ ବି ଛଡ଼ା ହେଇଛି ଜାଁଳ, ମାଛ ବି ଗୋଟେ ଗୋଟେ ମଝିରେ ଯେତେବେଳେ ମନ ହେଉଛି ତାକୁ ଧରିକିନି ବି ରାନ୍ଧିକି ଖାଇପାରୁଛି। ମୀନା ଦିଦି ଠାରୁ ପୋଷଣ ବଗିଚା ବିଷୟରେ ଦେଖିକି ମୋ ବାଡ଼ିରେ କିଛି ପନିପରିବା କରିପାରିଛି ଓ ମୋ ନିଜ ଗୁଜୁରାଣ ନିଜେ ମେଣ୍ଟାଇ ପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଛି।